ସମ୍ବଲପୁର ଲୋକସଭା ଆସନକୁ ନେଇ ଆସିଲା ଟିଭି ନାଇନ୍ର ଓପିନିୟନ ପୋଲ୍। ସମ୍ବଲପୁରରେ ବିଜେପି ଜିତିବ, ବିଜେପିକୁ ମିଳିବ 53.34% ଭୋଟ। ସେଭଳି ବିଜେଡି 26.92% ଭୋଟ ପାଇବ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେଡିରୁ ଲଢ଼ୁଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଖାଲି ଲୋକସଭା ନୁହେଁ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା ସମସ୍ତ 7 ବିଧାନସଭା ଆସନରେ ମଧ୍ୟ ପଦ୍ମ ଫୁଟିବାକୁ ଯାଉଥିବା ଆକଳନ କରିସାରିଛି ଟିଭି ନାଇନ୍ର ଓପିନିୟନ ପୋଲ୍। କୁଚିଣ୍ଡାରେ ବିଜେପିକୁ 53.23% ଭୋଟ, ରେଙ୍ଗାଲିରେ 55.74%, ସମ୍ବଲପୁରରେ 61.21%, ରେଢ଼ାଖୋଲ 58.14%, ଦେବଗଡ଼ରେ 55.41%, ଛେଣ୍ଡିପଦା 50.19%, ଆଠମଲ୍ଲିକରେ 46.52% ଭୋଟ ବିଜେପିକୁ ମିଳିବ ବୋଲି କରାଯାଇଛି ପୂର୍ବାନୁମାନ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।